ଜୟ ମା। ଆଜି ଅଶୋକାଷ୍ଟମୀ, ଶ୍ରୀ ନବରାତ୍ରି ବିହିତ ଦୁର୍ଗାଷ୍ଟମୀ। ଏଠି ଘଟ ସ୍ଥାପନା ଯେଉଁ ହେଇଛି ତା ହେଉଛି ମା ମଙ୍ଗଳାଙ୍କର। ଆଜି ଗେଟେଇ ମଙ୍ଗଳବାର, ଅନେକ ପରିବାରରେ ଘଟ ସ୍ଥାପନା କରି ମଙ୍ଗଳାଙ୍କ ପୂଜା କରିବାର ନିୟମ ଅଛି। ଏଠି ମା ଦୁର୍ଗାଙ୍କର ସ୍ଥାପନା ହେଇଛି। ନବରାତ୍ରରେ ମା ଦୁର୍ଗା ଏମିତି ଆମ ପରିବାରରେ ପୂଜା ପାଆନ୍ତି। ଏପଟେ ଅଶୋକାଷ୍ଟମୀର ପୂଜା ହେଇଛି, ଯେଉଁଠିକି ଶ୍ରୀ ମହେଶ୍ୱର ଆଉ ମା ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ହେଲେ ମହାଦେବଙ୍କର ଧର୍ମପତ୍ନୀ ସ୍ତ୍ରୀ ପାର୍ବତୀ। କାଶୀ ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ଆପଣ ପାଇଯିବେ ଯେଉଁଠି ହେଲେ ଦେଖିଲେ। ଆଜି ମା ଅନ୍ନପୂର୍ଣ୍ଣାଙ୍କର ଜୟନ୍ତୀ। ମା କାଶୀ ଅନ୍ନପୂର୍ଣ୍ଣାଙ୍କର ଦର୍ଶନ ଅଦ୍ଭୁତ ତ କହିପାରିବିନି, ମା ତ ନିଜେ ହିଁ ଅଦ୍ଭୁତ। ମୁଁ ହୁଏତ ଏତେ ସୁନ୍ଦର କରି ସଜେଇ ପାରିନାହିଁ। ଏପଟେ ମା ମଙ୍ଗଳାଙ୍କର, ମା ମଙ୍ଗଳାଙ୍କର ଆଜି ଚତୁର୍ଥ ପାଳି ପୂଜା। ଆମର ଉପକୂଳ ଓଡ଼ିଶାରେ ଚତୁର୍ଥ ପାଳିରେ ମଙ୍ଗଳାଙ୍କର ବିଶେଷ ପୂଜା ହୁଏ, ଘରର ମଝି ଖୁଣ୍ଟରେ ପୂଜା ହୁଏ। ଏବେ ତ ଆଉ ତା ହେଇପାରୁନି। ତାରିଣୀ ଡୋର ପୂଜା ହୁଏ ଘର ପାଖରେ, ଗେଟେଇ ଅଟକାଳି ଭୋଗ ହୁଏ ଆଉ ତାକୁ ସମସ୍ତେ ଧାରଣ କରନ୍ତି। ମା ଦୁର୍ଗା, ପ୍ରଭୁ ଅଶୋକ, ପ୍ରଭୁ ମହେଶ୍ୱର, ମା ଅନ୍ନପୂର୍ଣ୍ଣା ଆଉ ମା ମଙ୍ଗଳା ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ମା ଆଦ୍ୟାଶକ୍ତି।